ଖାଇଥିଲି ସେଠୁ କାଟି କଣ କହିଲା ମୁଁ ତମ ବାଣ ତ ମୁଁ ଧୀରେ ଧୀରେ ଚାଲିବ ମୋ ବାଣ ମୁଁ ଉଲି ଯାଏ ନା ମୋ ଜୁଆରୁ ତାପରେ କାଟେ କିଛି ଆମେ କଲେ ଆସିଲା ନା ନା କିଛି ଆମେ ବୋଲେ ମଇଲ ବୋଲେ ବଛିକି ଉଲି ପଳେଇଲେ ତାପରେ ମୂର୍ତ୍ତି ହଉଥିଲେ ଗଣେଶ ତାପରେ ବାଣ ମୂଷା ବୋଲେ ବସିଲେ ବୁଲିଲେ ତାପରେ ଆଇଲା ମୂଷା କୋଉଠି ଘୁରିଲା? ଯାଇକି ବାପା ମା ଚାରିପିଟି ହେଇଟା ତୁ କହିନୁ ବାପା ମା ଚାରିପିଟି ବୁଲିଲା ତାପରେ କାଟି କହିଲା କାର୍ତ୍ତିକ କୋଉଠୁ ଆଇଲା? କାର୍ତ୍ତିକ ଭ୍ରମଣ ବୋଲି ଆଇଲା ଆକାଶକୁ ପୃଥିବୀ ଭ୍ରମଣ କରିବାକୁ କାର୍ତ୍ତିକ ଆଗ ପଳେଇଲା ମରିପୁରୀ ପୃଥିବୀ ଭ୍ରମଣ କରି ଆଇଲା ତାପରେ ଆଇଲା କାର୍ତ୍ତିକ କହିଲା ଆଇଲେ ତାପରେ ଛୁଆ ତମେ ହାରିଗଲ ମୁଁ ଜିତିଗଲି କହିଲେ ଗଣଗଲେ ତମେ ସିନା ଏତେ ଥର ବୁଲିଗଲ ମୁଣ୍ଡୁ ଏତେ ଥର ବୁଲିଛି କହିଲା କେତେ ଥର? ଏତେ ଥର ମାନେ 3 ଥର। ହଁ କା ଚାରିପିଠି ବୁଲିଲା? ବାପା ମା ଚାଲିପିଠି ଗଣେଶର ପୃଥିବୀ କିଏ ଥିଲା? ବାପା ମା ତମ ବାପା ମା କିଏ? ଶିବ ପାର୍ବତୀ ତାପରେ ଆସୁଛି କାର୍ତ୍ତିକ ତାପରେ ଯାଇକି ତାପରେ ତା ବାପା ତା ମା କହିଲା ଗଣେଶ ବୁଦ୍ଧିମାନ ସେଇପାଇଁ ସେ ଜିତିଗଲା ଆଉ ତମେ ହାରିଗଲା କାହିଁକି କହିଲେ ଗଣେଶ ବୁଦ୍ଧିମାନ ବୋଲି? କହ। କହିଲେ